ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଉପଲକ୍ଷେ ବିଜୁ ଜନତା ଦଳ ତରଫରୁ ଆରମ୍ଭ ହୋଇଥିବା ରାଜ୍ୟବ୍ୟାପୀ ପଦଯାତ୍ରା ଅବସରରେ ବେଲଗୁଣ୍ଠା ବିଜେଡ଼ି ତରଫରୁ ଆଜି ଆମ୍ବପୁଆ ପଞ୍ଚାୟତରେ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆମ୍ବପୁଆ ସରପଞ୍ଚ ପ୍ରମୋଦ ପ୍ରଧାନଙ୍କ ପରିଚାଳନାରେ ହୋଇଥିବା କାର୍ଯ୍ୟକ୍ରମରେ ସରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଆସ୍କା ସାଂସଦ ପ୍ରମିଳା ବିଷୋୟୀ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାର ସମାଜର ସବୁ ବର୍ଗର ଲୋକଙ୍କ ପାଇଁ ବହୁ ବିକାଶମୂଳକ ଯୋଜନାମାନଙ୍କ ହାତକୁ ନେଇ ରାଜ୍ୟକୁ ବିକାଶମୁଖୀ କରାଉଛନ୍ତି ବୋଲି ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ସାଂସଦ ଶ୍ରୀମତୀ ବିଷୋୟୀ ନବୀନ ସରକାର ମହିଳାମାନଙ୍କ ବିକାଶ ପାଇଁ ଯେଉଁ ସବୁ ଯୋଜନା ପ୍ରଣୟନ କରିଛନ୍ତି ସେ ଉପରେ ବକ୍ତବ୍ୟ ପ୍ରଦାନ କରି ସବୁ ଯୋଜନାର ରୂପରେଖ ଉପରେ ଆଲୋକପାତ କରାଇଥିଲେ। ପ୍ରଥମରେ ଆମର ଅହିଂସା ରଥ ଚାଲୁ ହେଲା। ହିଂସା ଅହଂକାର ରଖିବାନି, ସମସ୍ତେ ମିଳିମିଶି ସୁବିଧା ଭାବରେ କାମ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆମର ଆଦେଶ ଦେଇଥିଲେ। ଆମେ ଅହିଂସା ରଥ ପ୍ରଚାର କଲୁ। ତାପରେ 2 ତାରିଖରୁ ଗାନ୍ଧୀ ଜୟନ୍ତୀ, 2 ତାରିଖରୁ ଆମେ ପଦଯାତ୍ରା ଆରମ୍ଭ କରିବାକୁ ଯାଉଛୁ। ଆମର ନବୀନ ବାବୁଙ୍କର ଆଶୀର୍ବାଦରେ ଯାହା କିଛି ଭିକ୍ଷା ମାଗିଲା ଭଳି ଆଗ ପ୍ରଚାର କରିଥିଲୁ, ଏବେ ସେ ପ୍ରକାରେ ସମସ୍ତେ ମା ଭାଇମାନଙ୍କୁ ବୁଝାଇ ବୁଝାଇ ତାଙ୍କର ଦୁଃଖ ନିବାରଣ କରିବା ପାଇଁ, ତାଙ୍କର ଦୁଃଖ ସୁଖ ବୁଝିବା ପାଇଁ ପଦଯାତ୍ରାରେ ବୁଲୁଅଛୁ। ଏତିକି କହି ଜନସମ୍ପର୍କ ପଦଯାତ୍ରା ଆମର October 2 ଆରମ୍ଭ ହୋଇଛି। ଆଜି ବେଲଗୁଣ୍ଠା ବ୍ଲକରେ ଆମ୍ବପୁଆ ଠାରୁ ଆରମ୍ଭ ହୋଇଛି, ଚଢ଼ାଇପାଲିଠୁ ଆରମ୍ଭ କରି ଆମ୍ବପୁଆରେ ଆଜି ସରିଛି। ଏଇଠୁ ଯିବୁ ଆମେ ମଙ୍ଗଳପୁର ପଞ୍ଚାୟତ, ତାପରେ ଯିବୁ ଆମେ ବଙ୍କା, ଦିନ ତମାମ ଆଜି ପ୍ରୋଗ୍ରାମ୍ ରହିଛି। ପ୍ରତ୍ୟେକ ଗାଁକୁ ଯାଇ ଲୋକଙ୍କର ସୁଖ ଦୁଃଖରେ ଭାଗିଦାରୀ ହେବା, ସରକାରଙ୍କ ଯେତେ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏ ପଦଯାତ୍ରାର ଆଭିମୁଖ୍ୟ ରହିଛି। ଲୋକ ଉତ୍ସାହର ସହିତ ଆମ ଗ୍ରାଉଣ୍ଡରେ ଆମର ଆସ୍କା ସାଂସଦ ପ୍ରମିଳା ବିଷୋୟୀ ଅଛନ୍ତି, ଉତ୍ସାହର ସହିତ ମହିଳା ମାଆମାନେ ପହଞ୍ଚିଛନ୍ତି, ଏ ଖରାରେ ବି ସେମାନେ ପଦଯାତ୍ରାରେ ବୁଲୁଛନ୍ତି। ତାଙ୍କୁ ଧନ୍ୟବାଦ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି। ଏ ଯେଉଁ ପ୍ରୋଗ୍ରାମ ସାରା ଓଡ଼ିଶାରେ ଚାଲିଛି ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ। ହଁ ନିଶ୍ଚିତ, ଆମେ ସଦାବେଳେ ତ କିଛି ନା କିଛି ରଖିଦେଉଛୁ, କାହୁ ଭର୍ତ୍ତା ବାଣ୍ଟୁଛୁ, କାହୁ ଘର ବାଣ୍ଟୁଛୁ, କାହୁ ଚାଉଳ ଦିଆହେଉଛି, ଏ ପ୍ରୋଗ୍ରାମ ଜାରି ରହିଛି। ଏଇଟା ଦିନ ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ ଗାନ୍ଧୀ ଜୟନ୍ତୀଠୁ ଆରମ୍ଭ କରି ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଚାଲୁଛି। ଏ ବର୍ଷ ଟିକେ ଅଧିକା ଟାଇମ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଯେହେତୁ ପୂଜା ଅଛି ହେଲେ ଅଧିକା ଟାଇମ୍ରେ ଲୋକଙ୍କ ପାଖରେ ଆମେ ପହଞ୍ଚୁ। ଧନ୍ୟବାଦ। ସାଧାରଣ ସଭାରେ ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ତଥା ବେଲଗୁଣ୍ଠା ବ୍ଲକ ବିଜେଡ଼ି ସଭାପତି ପ୍ରଶାନ୍ତ କୁମାର ବିଷୋୟୀ ସଭାପତିତ୍ୱ କରିଥିବା ବେଳେ ବେଲଗୁଣ୍ଠା ଏନ୍ଏସି ପୂର୍ବତନ ଅଧ୍ୟକ୍ଷ ରବୀନ୍ଦ୍ରନାଥ ମହାପାତ୍ର, ପୂର୍ବତନ ଉପାଧ୍ୟକ୍ଷ ପ୍ରଶାନ୍ତ ସାହୁ, ବିଜେଡ଼ି ନେତା ଭି ଦେବୀ ପ୍ରସାଦ ପାତ୍ର, ପ୍ରଫୁଲ୍ଲ ପଣ୍ଡା, ସନ୍ତୋଷ ସୁବୁଦ୍ଧି, ବ୍ଲକ ବିଜେଡ଼ି ସମ୍ପାଦକ ରାମେଶ୍ୱର ପାତ୍ର, ସରପଞ୍ଚ ମନୋଜ ପ୍ରଧାନ, ତ୍ରିନାଥ ଗଛାୟତ, କ୍ଷେତ୍ରୀୟ ବରପୁର ସରପଞ୍ଚ ରାଜେନ୍ଦ୍ର ଗୌଡ଼, ସମିତି ସଭ୍ୟ ତୁଷାର ବିଷୋୟୀ, ମମତା ଭୋଳ, ଦୁର୍ଗାମାଧବ ନାୟକ, ମହିଳା ବିଜେଡ଼ି ସଭାନେତ୍ରୀ ସ୍ୱର୍ଣ୍ଣଲତା ସ୍ୱାଇଁ, ପୂର୍ବତନ ସରପଞ୍ଚ ଚନ୍ଦ୍ରଶେଖର ନାୟକ, ଟୁକୁନା ସାମଲଙ୍କ ସମେତ ବହୁ ବିଜେଡ଼ି କର୍ମୀ ଓ ଜନସାଧାରଣ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରୁ CH ସୁରେଶ ସୁବୁଦ୍ଧିଙ୍କ ରିପୋର୍ଟ, ଉତ୍କଳ ଖବର।